ଧନ୍ୟବାଦ ଧନ୍ୟବାଦ ଯାହା ମା ମାନେ ଭଲ ହୋଇଛି ଯାଆନ୍ତି ଚକୁଳିଆ ପଣ୍ଡା ମାନେ ଦାନ ଧର୍ମ ପୁଣ୍ୟ କଥା କହି କହିଯାଆନ୍ତି କିନ୍ତୁ ମଜା କଥା ହଉଛି ଏତିକି ଆଖିରେ ଯାହା ପଡିବ ତାକୁ ଗୀତ ମାଧ୍ୟମରେ ଛନ୍ଦ ପକେଇ ଗୀତ ଗାଇବେ ସବୁଠାରୁ ବଡ ଆପଣମାନେ ଦେଖୁଥିବେ ଚକୁଳିଆ ପଣ୍ଡାରେ ଆମେ ବି ସେମିତି ବହୁତ ଚେଷ୍ଟା କରି ମା ଶାରଦା ଆମେ ବି ସେମିତି ଗାଇଥାଉ ଆପଣମାନେ ବିଶ୍ୱାସ କରନ୍ତୁ ଏଇ ଧର୍ମଶାଳା ଧାରା ପାଖରୁ ମୋତେ ଛିଡ଼ା କରିବେ ମୁଁ ପଣ୍ଡାର ଲାଗେ ସେମିତି ଦେଖି ଦେଖିବା ଗାଇ ପଳେଇବି।